କମ୍ୟୁନିଟି ସ୍ପ୍ରେଡ୍ ଆମେ ସେଇଟାକୁ କହିବୁ କି ଗୋଷ୍ଠୀ ସଂକ୍ରମଣ ଯାହା କହୁଛନ୍ତି ଆପଣ, ସପୋଜ୍ ଯେକୌଣସି ଲୋକକୁ ଆର୍ବିଟ୍ରି ଆପଣ ଘରେ ଧରିନେଲେ, କଟକରୁ ସପୋଜ୍ ଆମ କଟକକୁ ନିଅନ୍ତୁ, ଜଣଙ୍କୁ ଜବରାରୁ ନେଲେ, ଜଣଙ୍କୁ ବକ୍ସିବାରୁ ନେଲେ, ହାପାଜେଡ଼ି ଲୋକଙ୍କୁ ନେଲେ ବାହାରିଲା ପଜିଟିଭ, ସିଏ ଗୋଟେ ସାଇନ୍। ଦ୍ୱିତୀୟ କଥା ହେଲା, ପଜିଟିଭ ବାହାରିବ ଲୋକ କହିପାରିବନି ଯେ ସେ କେମିତି ପଜିଟିଭ ହେଲା, କାହିଁକି ତା'ର କୁଆଡ଼େ ଯିବାର ହିଷ୍ଟ୍ରି ନଥିବ, କୁଆଡ଼େ ବୁଲିବାର ନଥିବ, ତା'ର ସଂସ୍ପର୍ଶରେ କେହି ପଜିଟିଭ ନଥିବେ। ଏଇ ଦୁଇଟା ଡେଫିନେସନ୍ ଯଦି ଆସିବ ତାହେଲେ ପାଠ ହିସାବରେ କୁହାହେବ କମ୍ୟୁନିଟି ସ୍ପ୍ରେଡ୍ ହୋଇଯାଇଛି। କିନ୍ତୁ ଯେଉଁ ରେଟ୍ରେ ଆମର କଟକରେ ଆଉ ଭୁବନେଶ୍ୱରରେ ବର୍ତ୍ତମାନ ବଢ଼ୁଛନ୍ତି ସ୍ପ୍ରେଡ୍, ତା'ର ଦୁଇଟା ଇଣ୍ଡିକେଟ୍ କରିପାରେ, ଆଇଦର ଆମ ଭିତରେ କମ୍ୟୁନିଟି ସ୍ପ୍ରେଡ୍ ହୋଇଯାଇଛି କିମ୍ବା ଟେଷ୍ଟିଂ ଏତେ ବଢ଼ିଯାଇଛି, ହୋଇପାରେ କମ୍ୟୁନିଟି ସ୍ପ୍ରେଡ୍ ପାଇଁ ଟେଷ୍ଟିଂ ବି ବହୁତ ପଜିଟିଭ ଆସୁଛି। ତେଣୁକରି କମ୍ୟୁନିଟି ସ୍ପ୍ରେଡ୍ ଟେଣ୍ଟାଟିଭ୍ଲି ଆମେ ହୋପ୍ କରୁଛୁ ବୋଧେ ଆମର କଟକ ଆଉ ଭୁବନେଶ୍ୱରରେ କମ୍ୟୁନିଟି ସ୍ପ୍ରେଡ୍ ପ୍ରୋବାବ୍ଲି ହୋଇଯାଇଛି, ଆଉ ସ୍ପ୍ରେଡ୍ ସେଇଥିପାଇଁ ଏତେ ରାପିଡ଼ଲି ହେଉଛି, ଆଉ ବର୍ତ୍ତମାନ ପେସେଣ୍ଟ ବହୁତ ରାପିଡ଼ ବଢ଼ୁଛନ୍ତି। ତେଣୁ ଆମେ ଯେଉଁ ଭାବୁଛୁ ପ୍ରାୟ ନେକ୍ସଟ ମନ୍ଥ ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ଏହିପରି ରେଞ୍ଜ ପ୍ରାୟ ରହିବ, ତାପରେ ଯଦି ଫଲ୍ କରିପାରେ ଫଲ୍ କରିପାରେ ଭାଇରସ୍। କିନ୍ତୁ ବର୍ତ୍ତମାନ କମ୍ୟୁନିଟି ସ୍ପ୍ରେଡ୍ ଗ୍ରାଫ ବହୁତ ଉର୍ଦ୍ଧ୍ୱରେ ରହୁଛି, ତେଣୁ ସମସ୍ତଙ୍କୁ ସତର୍କତା ସହିତ ଅବଲମ୍ବନ କରିବାକୁ ପଡ଼ିବ।